ଦେଖୁ ରାଜ୍ୟରେ ଗୋଟେ ପ୍ରକାର ସରକାରଙ୍କର ଯେଉଁ ଦୁର୍ନୀତି ଅନୀତି ରହିଛି ତାକୁ ନେଇକି ସାରା ରାଜ୍ୟରେ ଦେଖୁଥିବେ ବିଜେପି ପକ୍ଷରୁ ବ୍ଲକ ଘେରାଉ ଚାଲିଛି ଏବଂ ଆଜି ଦେଖୁଥିବେ ଯାଜପୁର ଯେଉଁ ବ୍ଲକ ରହିଛି ତାକୁ ମଧ୍ୟ ଘେରାଉ କରୁଛି ଯାଜପୁର ବିଜେପି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଏଠି ଯିଏ ରହିଛନ୍ତି ଜିଲ୍ଲା ସଭାପତି ଗୌତମ ରାୟ ମଧ୍ୟ ରହିଛନ୍ତି ଏବଂ ବରୀର ଯିଏ ବିଧାୟକ ପ୍ରାର୍ଥୀ ସେ ମଧ୍ୟ ରହିଛନ୍ତି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଯେଉଁ ରହିଛି ପାଖାପାଖି ଗୋଟେ କିଲୋମିଟର ରାସ୍ତା ଅତିକ୍ରମ କରିବେ ଏବଂ ତାପରେ ଯେଉଁ ଯାଜପୁର ବ୍ଲକ ରହିଛି ଘେରାଉ କରିବେ ଆମେ ସିଧାସଳଖ ପ୍ରଥମେ ଯିବା ଜିଲ୍ଲା ସଭାପତି ଗୌତମ ରାୟଙ୍କ ପାଖକୁ ଆଜ୍ଞା ଇଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହୁଛି ଆଜି ଯାଜପୁର ବ୍ଲକ ଘେରୁଛନ୍ତି କ'ଣ ରହିଛି ଯାଜପୁର ବ୍ଲକ ସମସ୍ତ ଦୁର୍ନୀତିର ଗନ୍ତାଘର ପାଲଟିଛି କେନ୍ଦ୍ରର ମୋଦି ସରକାରଙ୍କର ଯେତେ ଜନହିତକର ଯୋଜନା ଗରିବୀ କଲ୍ୟାଣ କାର୍ଯ୍ୟକ୍ରମ ଆସୁଛି ଏ ବ୍ଲକରେ ଶାସକ ବିଜୁ ଜନତା ଦଳର ବିଧାୟକ ତାଙ୍କ ଚେଲା ଚାମୁଣ୍ଡାଙ୍କ ପରାମର୍ଶରେ ବ୍ଲକର କିଛି ସରକାରୀ କର୍ମଚାରୀ ୟାକୁ ଲୁଟ୍ କରୁଛନ୍ତି 50% ଉର୍ଦ୍ଧ ଅର୍ଥ ଏମାନେ ବାଟମାରଣା କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଘର ପାଉନାହିଁ ବିଡ଼ିଓ କହୁଛନ୍ତି ଯାଜପୁର ବିଡ଼ିଓ କହୁଛନ୍ତି ଆମର ଆଉ ଘର ଦରକାର ନାହିଁ ଗାଏ ଗାଏ ଲୋକ ଭାଗ୍ୟ ଭଗବାନଙ୍କୁ ଆଦରିକି ପଲିଥିନ୍ ତଳେ କାଳ କାଟୁଛନ୍ତି ମୋଦି ଦେଉଛନ୍ତି ଘର କିନ୍ତୁ ଗରିବ ଲୋକର ଘର ପାଇବାର ଅନ୍ତରାୟ ହୋଇଛନ୍ତି ବ୍ଲକ ପ୍ରଶାସନ ରେସନ କାର୍ଡ଼ ହଉ ପାଇଖାନା ହଉ ମନରେଗା ଯୋଜନା ହଉ ପ୍ରତି କ୍ଷେତ୍ରରେ ଶାସକ ଦଳର ମନମାନି ଚାଲିଛି ବିଡ଼ିଓ ତାଙ୍କର ବୋଲକରା ସାଜିକି ବିଜୁ ଜନତା ଦଳର କର୍ମୀ ସଭାପତି ଭଳି ଆଚରଣ କରୁଛନ୍ତି ଏବଂ ଏ ଜନସାଧାରଣଙ୍କର ପ୍ରାପ୍ୟ ତାଙ୍କ ପାଉଣା ତାଙ୍କ ହକ୍ ତାଙ୍କ ଦାବି ସମ୍ପର୍କରେ ଆଜି ଯାଜପୁର ବ୍ଲକର ହଜାର ହଜାର ସାଧାରଣ ଜନତା ଏହାର ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଡାକରାରେ ଯେ ଏକାଠି ହୋଇକି ଯାଉଛନ୍ତି ବ୍ଲକ ଘେରିବା ପାଇଁ ଆପଣ ଦୃଶ୍ୟ ଦେଖୁଥିବେ ଆଜି ସର୍ବାଧିକ ମହିଳାମାନେ ମଧ୍ୟ ଯାଜପୁର ଯେଉଁ ବ୍ଲକ ଘେରାଉରେ ସାମିଲ ହୋଇଛନ୍ତି ଆଜ୍ଞା ବ୍ଲକରେ ବିଶେଷ କରିକି ଆମେ ଦେଖୁଛୁ ଆଜି ମହିଳାମାନେ ସାମିଲ ହୋଇଛନ୍ତି ମହିଳାମାନେ ସାମିଲ ହୋଇଛନ୍ତି ଆଜିକାଲି ଯେଉଁ ଭ୍ରଷ୍ଟାଚାର ଇଏ ଚାଲିଛି ବିଜୁ ଜନତା ଦଳ ଯେଉଁଭଳି ଭାବେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇଛି ଆମର ଦାବି ଲୋକ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେ କେମିତି ଏଥିରୁ ମୁକ୍ତି ପାଆନ୍ତୁ ଆମ ନାର୍ଯ୍ୟ ଦାବି ଆମ ହକ୍ ଆମ ପ୍ରାପ୍ୟ ଆମକୁ ମିଳୁ କ'ଣ କହିବେ ମହିଳାମାନେ ଆଜି ଅଧିକ ସଂଖ୍ୟକ ଯାଜପୁର ବ୍ଲକ ଘେରାଉ କରୁଛନ୍ତି ସାର୍ ସବୁରି ମୂଳରେ ହେଉଛି ବିଜୁ ଜନତା ଦଳ ଯେଉଁଭଳି ଦୁର୍ନୀତି କରୁଛି ମହିଳାମାନେ ସେଥିପାଇଁ ବହୁତ ଅତିଷ୍ଠ ହୋଇପଡ଼ିଛନ୍ତି ସବୁରି ଦୁର୍ନୀତିର ମୂଳ ଘର ହେଉଛି ବ୍ଲକ ଯେଉଁଠିକି ବ୍ଲକ ମାଆକୁ ସମ୍ମାନ ଦେବା କଥା କହି ସେ ମୂଳିଆ ସମ୍ମାନ ଦେଉନାହିଁ ବାରମ୍ବାର ବ୍ଲକକୁ ଆସିଲେ ଅପହୃତ ହୋଇକି ନାରୀମାନେ ଫେରିକି ଯାଉଛନ୍ତି ସେଥିପାଇଁ ଆଜି ଅଭିଯାନ ଜାରି ରହିଛି ଏ ଦୁର୍ନୀତି ହଟିବ ବିଜୁ ଜନତା ଦଳ ହଟିବ ହିଁ ହଟିବ ଦେଖୁଥିବେ ଏବଂ ଆମେ ଆଲୋଚନା କରିବା ଆଜ୍ଞା ବିଶେଷ କରିକି ଆମେ ଦେଖୁଛୁ ଆଜି ମହିଳାମାନେ ଅଧିକ ସଂଖ୍ୟକ ଯୋଗଦାନ କରୁଛନ୍ତି ଦେଖନ୍ତୁ ଯୋଗଦାନ ମାନେ ଏଇଟା ସ୍ୱଚ୍ଛାକୃତ ମାନେ ଜନଗର୍ଜନ ସମାବେଶ ଯେଉଁଠି କହୁଛନ୍ତି ଜନଗର୍ଜନ ମାନେ ବିଜୁ ଜନତା ଦଳ ଯାଜପୁର ହେଉଛି ପେଣ୍ଠସ୍ଥଳ ଯାଜପୁର ହେଉଛି ତାର ଏନ୍ତୁଡ଼ିଶାଳ ଦୁର୍ନୀତିର ଏନ୍ତୁଡ଼ିଶାଳ ତେଣୁ ମହିଳାମାନେ ସ୍ୱତଃପ୍ରଭୁତ ଭାବେ ଇଚ୍ଛାକୃତ ଭାବେ ଆସିକି ସଂଗ୍ରାମ କରୁଛନ୍ତି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ପେନ୍ସନ୍ ଯୋଜନାଠାରୁ ଆରମ୍ଭ କରି ଯେତେ ପ୍ରକାର ପାଇଖାନା ଯୋଜନା ଯେଉଁମାନଙ୍କ ନାରୀମାନଙ୍କ ପାଇଁ ଯେତେ ପ୍ରକାର ଯୋଜନା ସବୁ ହଡ଼ପ କରୁଛନ୍ତି ବିଜୁ ଜନତା ଦଳ ଯେତେ କେନ୍ଦ୍ର ସରକାର ମୋଦି ସରକାରଙ୍କର ଯୋଜନା ରାଜ୍ୟ ସରକାର ଯୋଜନା ଏଇଟା ଗୋଟେ ଦୁର୍ନୀତିର ପ୍ରୟୋଗଶାଳା ହେଇଛି ଯାଜପୁର ବ୍ଲକ ଏଠି ବ୍ଲକ ପ୍ରଶାସନ ଏମଏଲଙ୍କର ଏମିତି ଗୁମାସ୍ତାଗିରି କରୁଛନ୍ତି ଇଏ ଶିବଙ୍କ ସାପ ଭାବୁଛନ୍ତି ତାଙ୍କର ଦୁନିଆରେ କାହାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନ ଲୋକ କାହାକୁ ଭୟ ନାହିଁ ଇଏ ଭାବୁଛନ୍ତି ଯେ ଏଇଟା ଗୋଟେ ମଉକା ମୋଦି ପଠାଉଥିବା ଟଙ୍କା ରାଜ୍ୟ ସରକାରଙ୍କ ଟଙ୍କା ଗରିବ ଲୋକଙ୍କର କର ଟିକସ ଖଜଣାରୁ ସଂଗୃହୀତ ହୋଇକି ଯୋଜନା ମାଧ୍ୟମରେ ଆସୁଥିବା ଟଙ୍କାକୁ କେବଳ ହରିଲୁଟ୍ କରିବା ତାଙ୍କର ହେଉଛି ଏକମାତ୍ର କାର୍ଯ୍ୟ ବ୍ୟାପକ ଦୁର୍ନୀତି ଘର ଶହ ଶହ ସଂଖ୍ୟାର ଲୋକଙ୍କର ଆବାସ ଘର ନାହିଁ ଗାଁ ଗାଁକୁ ଗଲାବେଳକୁ ଲୋକ କୁଡ଼ିଆରେ ଅଛନ୍ତି ପଲିଥିନ୍ ତଳେ ଅଛନ୍ତି ନଡ଼ା ଛପର ତଳେ ଅଛନ୍ତି ଇଏ ଭିଡ଼ିଓ ଲେଖିଦେଲେ ଯେ ଆମର କାହାରି କଚା ଘର ନାହିଁ ଆମର ସବୁ ପକ୍କା ଘର ହେଇଛି ଏଥିରୁ ଜାଣି ହେଉନି ଯେ ତାଙ୍କର ଇଏ କେଉଁ ମନୋଭାବ ନେଇକି ଇଏ ଲୋକଙ୍କ ସେବା କରିବାକୁ ଆସିଛନ୍ତି ଆବାସ ଯୋଜନାର କଥା କହନ୍ତୁ ପାଇଖାନାର କଥା କହନ୍ତୁ ଚାଉଳ କଥା କହନ୍ତୁ ମନରେଗା କଥା କହନ୍ତୁ ଇଏ ସମସ୍ତ ଯୋଜନା ଯାଜପୁର ବ୍ଲକରେ ଯାଜପୁର ଜିଲ୍ଲାରେ ଫେଲ୍ କରିଛି କେବଳ କେନ୍ଦ୍ର ସରକାରଙ୍କ ପଇସା ଓ ରାଜ୍ୟ ସରକାରଙ୍କର ପଇସାକୁ ଲୁଟିବା ପାଇଁ ମିଛ କାଗଜପତ୍ରରେ ବ୍ଲକ ଅଫିସ୍ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି ଆଜି ବିଡ଼ିଓ କେବଳ ସେଇ ଗୋଟିଏ କାମରେ ଅଛନ୍ତି ତାଙ୍କ ଶାସକ ଦଳର ନେତାଙ୍କୁ ସନ୍ତୁଷ୍ଟି କରିବେ ଏବଂ ନେତା ଏବଂ କର୍ମୀ ଏବଂ ତାଙ୍କ ଭିତରେ କିଛି ମୁଷ୍ଟିମୟ ସରକାରୀ କର୍ମଚାରୀଙ୍କ ଭିତରେ ସଲାକୁସ୍ତି କରିକି ଯୋଜନାର ଅର୍ଥକୁ ବାଟମାରଣା କରିବେ ତାରି ପ୍ରତିବାଦ କରିବା ପାଇଁ
तारि सही संपर्क में चेतावनी देवाई आज जाजपुर ब्लक्र हजार हजार लोक ये आज समबित होते ब्लक प्रशासन को जिला प्रशासन को आम चेतु जे बहुत होगला सीमा लंघन करगल ये अन्याय दुर्नीति भ्रष्टाचार को बंद करी गरीब लोक को मोदी पठाऊ टंका को साधारण लोक पाखे न पहुँचले योजनार अर्थ को बाटमरणा बंद नक आगामी दिन में आहरी व्यापक आंदोलन हम कोर्ट कचेरी रास्ता घाट स्कूल कलेज सबुठी आंदोलन हम सबुठी आंदोलन हम तेणु जनता दल जो प्रकार भाव में राज्य में दुर्नीति करुच्ची विरोध करजेपी पक्षर आज्ञा कौन कहे ये पूरा घेरव देखुची अधिक संख्यक महिला मैंने आज योगदान महिला मैंने अधिकार आज राज्य रास्त जाजपुर ब्लक हूँ दुर्नीति गोटे गंताघर पलटी आपत देखु खाली ब्लक नुह जिला आज जिलापा अफिश्रु डीएम फंड कतु आरंभ करते दुर्नीति ओडार होती सर्वाधिक दुर्नीति आज जाजपुर जिले रही गोटे देखो प्रधानमंत्री आवास योजन केन्द्र सरकार जोबाँग चाहते समस्त गरीब लोक को मुंडे छात रहा दरकार से जाजपुर विडिओंक रिपोर्ट अच्छी जे आम जाजपुर ब्लक कौन सी लोकंर चाड़घर नहीं जो जाजपुर ब्लक प्रधानमंत्री आवास योजना पाइबारे जाजपुर ब्लक गरीब लोक मैंने आज वंचित होती तो आप गोटे कथार जानतु जो ब्लक आज कौ अवस्था चली प्रशासन कौ अवस्था अच्छी आज गरीब लोकंर हक छड़े दिखाई ये बर्तमान जाजपुर जिले में मद दोकान खोल सरकार व्यस्त अच्छा कि गरीब लोक मुंडे छात देवाई संभव हो ना ये शुणुते ये हूँ जाजपुर ब्लक घेरव करने बीजेपी रणहुंकार गर्जन आपड़ देखुए हजार हजार संख्यार महिला मैंने आज योगदान कर ब्लक घेरव में एक सीधा सड़क चित्र आम देखु आपन को ये हूँ जाजपुर ब्लक घेरव कर ये से रोड शो चली गौतम राय जी जिला सभापति अच्छा सहित अन्यान्य जो ब्लक बीजेपी प्रार्थी मैंने रही जाजपुर वीडियो जर्नालीस्ट शक्ति सौरभ परमेश्वर बेहुरिया अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।